12 ତାରିଖ ଭାରତ ବନ୍ଦ ଡାକରାକୁ କୋଟଗଡ଼ ବ୍ଲକ କଂଗ୍ରେସ କମିଟିଙ୍କ ସମର୍ଥନ। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ କୋଟଗଡ଼ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ସୁରତା ପ୍ରଧାନଙ୍କ ନେତୃତ୍ୱରେ ବରିଷ୍ଠ କଂଗ୍ରେସ ନେତାମାନେ ଏବଂ କନ୍ଧମାଳ ଜିଲ୍ଲା କଂଗ୍ରେସ କମିଟି ଉପସଭାପତି ତଥା କୋଟଗଡ଼ ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଜିରିମିୟ ସୁନା ମାଝୀ, ଯୁବ କଂଗ୍ରେସ, ମହିଳା କଂଗ୍ରେସ କମିଟି ଏବଂ କୋଟଗଡ଼ ବ୍ଲକର ପାଚିକା ଓ ସହାୟିକାଙ୍କ ସଭାପତି ଶ୍ରୀମତୀ ପ୍ରମିଳା ମହାରଣାଙ୍କ ସହଯୋଗରେ କୋଟଗଡ଼ ବ୍ଲକର ପାଚିକା ଓ ସହାୟିକା ମାନେ ବିଶାଳ ସମାବେଶରେ ଆସି ବନ୍ଦ ପାଳନରେ ସାମିଲ ହୋଇ। ଆଜକୁ ପ୍ରାୟ 2 ବର୍ଷ ପାଖାପାଖି ହୋଇଗଲାଣି, ପାଚିକା ଓ ସହାୟିକାଙ୍କ ପାରିଶ୍ରମିକ ଦିଆଯାଇ ନଥିବା ବିଷୟବସ୍ତୁ ବର୍ଣ୍ଣନା କରି ଏକ ଲିଖିତ ଦାବିପତ୍ର କୋଟଗଡ଼ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବିଇଓ କୋଟଗଡ଼ଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ କୋଟଗଡ଼ ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ସୁରତା ପ୍ରଧାନଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। କନ୍ଧମାଳ କୋଟଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି କୌଶିକ ବଳିୟାର ସିଂଙ୍କ ରିପୋର୍ଟ, ଗନ୍ତବ୍ୟ ପଥ ଲାଇଭ୍। ଦେଖନ୍ତୁ, କେତେ ମା ଆସିଛନ୍ତି, ସେ ବାହାରେ ତାଙ୍କ କାମଟା ସାରିଦଉ। ଏଟା ସମସ୍ତଙ୍କ ପାଇଁ ଆମେ କହୁଛୁ। ଆମେ କରିଦଉଛୁ। ବନ୍ଦ କର, ଚାଲ। ଛାଡ଼ି। ସିଆଡ଼େ ସିଆଡ଼େ ମା ମାନେ ଆସ ଇଆଡ଼େ। ମେମୋରାଣ୍ଡମ୍ ଆମେ ବିଜୁ ସାର୍ଙ୍କୁ ଦେଲୁ, ସେମାନେ ସବୁ ମ୍ୟାଡ଼ାମ୍। ଆମେ କରିଦଉଛୁ ସାର୍। ଆଜ୍ଞା, ବନ୍ଦ କରୁ। ନା ନା।